প্রেম করা আরম্ভ করে দিয়েছি আপনার ইয়ে পুଅ পুଣି প্ରେମ କରିବା ଆରମ୍ଭ କରିଦେଲେଣି ନା ନା ମୋର କାହିଁ ବିଶ୍ୱାସ ହଉନି ଏକା ତମେ ନୁହଁ ଏକ ତ କେହି ବିଶ୍ୱାସ କରିବେନି ଦେଖ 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 ଆରେ ଦେଖ ଶିବାନୀ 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 ନାକୁ ଛାତିରେ ଟାଟୁ କରିଛି ହେଲେ କୋଉ ଶିବାନୀ ସମରି ଭାଣିଛି ଶିବାନୀ ମୋ ପଡ଼ିଶା ଘରେ ଶିବାନୀ ଶିବାନୀকে ପ୍ରେମ କରୁଛି ଶିବାନୀ ସହିତ ୟାର ପ୍ରେମ ସମ୍ପର୍କ ଗଢ଼ି ଉଠେଇଛି ପ୍ରେମଟାକୁ ଆପଣ ଖରାପ ଭାବୁଛନ୍ତି କାହିଁକି ଆଜ୍ଞା ଆଜ୍ଞା ପ୍ରେମ ତ ପାପ ନୁହେଁ ଆରେ ପ୍ରେମ ସିନା ପାପ ନୁହେଁ ଏକଥା ମୁଁ ଭଲ ଭାବରେ ଜାଣିଛି ହେଲେ ପ୍ରେମ କରିବାଟା ବୟସ ଥାଏ ଏବେଠାରୁ ପ୍ରେମ କରିବ ପାଠ ପଢିବ କେତେବେଳେ ନିଜର ଭବିଷ୍ୟତ କଥା ଚିନ୍ତା କରିବ କହୁଛି ନା ଆଉ ସବୁ ପରେ ସେ ତାକୁ ପ୍ରେମ କରୁଛେ ପରିବାର ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର ଶିବାନୀ ପରିବାର କୋଉ ଷ୍ଟାଣ୍ଡାର୍ଡ ଅଛି ମୋ ପରିବାର ସହିତ ସାତ ପୁରୁଷ ବନ୍ଧୁ ବାନ୍ଧିବାକୁ ଆଚ୍ଛା ସେମାନେ କୋଉ ଯୋଗ୍ୟତା ଅଛି ମୋ ଘର ବୋହୂ ହେବାକୁ ସେଇଥିପାଇଁ ତମ ଭଉଣୀ ଖବର ଦେଇଛି ଏବେ ଶିବାନୀ ଫେରି ଆସିବ ଏବେ ଆସିବ ମୋ ଇଚ୍ଛା ମାରି ତ ଗୋଡ଼ ଭାଙ୍ଗିଦେବି ଜାଣିଛୁ ମତେ ତାକୁ ମୁଁ ପଚାରିବି ହଁ ମୋ ପୁଅକୁ ଭୁଲି ଯିବୁ ନା ନାଇଁ ସବୁ କଥା ନୁହେଁ ଆଜ୍ଞା ଆପଣଙ୍କ ପୁଅ ଯୋଉ ଟାଟୁ କରି ଶିବାନୀ ନାଟକ ତା ହାତରେ ଲେଖି ଦେଇଛି ଠିକ ସେମିତି ମୋ ଯୋଉ ଟାଟୁ କରି ସମସ୍ତ ନାଟକ ତା ହାତରେ ଲେଖି ଦେଇଛି ମରିବ ଏବେ ତୋଠୁ ମରିବ ମୋରି ହାତରେ ମରିବ ଏଇଠି ମରିବ କିଛି ଦରକାର ভুল যাহারକୁ ଠିକ ଯାହାର ମୋର ଶେଷ କଥା ଶୁଣି ରଖ ତମେ ଦୁହେଁ ସେ ଭୁଲ ରାସ୍ତାରୁ ଓହରିଆ ସମୟ ଭୁଲିଯିବାଟା ସହଜ କଥା ନୁହଁ ମୁଁ ବି ଠିକ ସେ ଚାହେଁ ଏ ଦୁଇଟା ରାସ୍ତା ଅଲଗା ଯାଉ ଏ ଦୁଇଟା ସମ୍ପର୍କ ରଙ୍ଗ ବଦଳି ଯାଉ ସମୟ ଜୀବନ ଅଛି ମାନେ ମୋ ଶିବାନୀ ଯୋଉଠି ହେଲେ ଥିବ ଯୋଉଠି ହେଲେ ଥିବ ଶିବାନୀ ଠିଆ ହେଇଛି ଶିବାନୀ ପଳଉଛି ଶିବାନୀ